ଓ କେନ୍ଦ୍ର ସରକାରଙ୍କ ତରଫରୁ ବରିଷ୍ଠ ନାଗରିକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଛି ଯାହାର ଶ୍ରେୟ ନେବା ପାଇଁ ରାଜନୈତିକ ପ୍ରତିଯୋଗିତା ଦେଖିବାକୁ ମିଳୁଛି କମ୍ ବୟସରେ କିଛି ବ୍ୟକ୍ତିମାନଙ୍କୁ ବହୁ ଦିନ ହେଲା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କିନ୍ତୁ ଯୋଗ୍ୟ ବ୍ୟକ୍ତିଙ୍କୁ ଭତ୍ତା ମିଳିବାର ଅହେତୁକ ବିଳମ୍ବ ଦେଖାଯାଉଥିବା ଅଭିଯୋଗ ହୋଇଛି କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ତୋରାଗୁଡ଼ା ପଞ୍ଚାୟତର ବନଗୁଡ଼ା ଗ୍ରାମର ଡଙ୍କଧର ଖିଲ 65 ଲକ୍ଷ୍ମୀ ଦେଇଖିଲ 62 ରୋଇଲା ପାମିଆ 67 ବଳରାମ ପାମିଆ 65 ନୀଳମଣି ଖିଲ 81 କିଛି ବରିଷ୍ଠ ନାଗରିକ ଏନେଇ ପ୍ରଶାସନକୁ ଗୁହାରି ଜଣାଇଛନ୍ତି ତଥାପି ଫଳ ଶୂନ୍ୟ ମଧୁବାବୁ ପେନ୍ସନ୍ ଯୋଜନା ହେଉ ଅବା ଅନ୍ୟାନ୍ୟ ଯୋଜନାର ଖାମଖିଆଲି ମନୋଭାବ ଯୋଗୁଁ ବହୁ ଯୋଗ୍ୟ ବରିଷ୍ଠ ନାଗରିକ ଭତ୍ତା ପାଇବାରୁ ବଞ୍ଚିତ ହେବା ପରିଲକ୍ଷିତ ହେଉଛି ଯାହା ସେମାନଙ୍କ ପରିଣତ ବୟସରେ ନୀତିଦିନିଆ ଆବଶ୍ୟକ ଖର୍ଚ୍ଚ କିମ୍ବା ଚଳିବାର ସମସ୍ୟା ଦେଖାଦେଉଛି ବୋଲି ଅଭିଯୋଗ କରିଛନ୍ତି ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ତୁରନ୍ତ ପ୍ରଶାସନ ଓ ଲୋକପ୍ରତିନିଧି ହସ୍ତକ୍ଷେପ କରି ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରିବା ପାଇଁ ସାଧାରଣରେ ଦାବି ହେଉଛି କୋରାପୁଟରୁ ବର୍ଣ୍ଣଲତା ଲେଙ୍କାଙ୍କ ରିପୋର୍ଟ ତତ୍କାଳ ଖବର .in